नमस्कार अर्गस अपडेट को स्वागत करछु मचरमई प्रथमे हेडलाइंस मोदी को द्वितीय पाळी रे प्रथम संप्रसारण संध्या 6टा रे मंत्रिमंडल संप्रसारण ज्योतिरादित्य सर्वानंद और सुशील मोदी को मिल पारे गुरुत्वपूर्ण दायित्व ओडिसा रु अश्विनी वैष्णव और विशेषवर टुडुम को नाम को नहीं चर्चा आवास केलेंकारी नहीं बीजेपी रणहुंकार आज तीन दिन धरी राज्यव्यापी आंदोलन जन निरीक्षण कमिटी गठन नहीं समीर महांती परामर्श सामिल हूं गांव मुरबी महिला और युवक पूरी गस्तरे केन्द्रीय टीम कोविड परिचालना सह टीकाकरण अग्रगति नहीं सीडीएम को सह कले आलोचना कंटाक्ट ट्रेसिंग ट्रीटमेंट और स्वास्थ्य भित्तिभूमि उपरे गुरुत्व कोरोना डेथ राज्य में रेकर्ड 69 जीवन ला वायरस सेपटे स्वास्थ्य विशेषज्ञ नीरज मिश्र कहले कटकणा न मानिले बढ़ संक्रमण संपूर्ण वैक्सीनेटेड लोकों होनी कोरोना कोविड नियम मानवाक देने परामर्श कोविड वैक्सीन को नहीं भल खबर टीका नहीं 95% जाए ह्रास पाँच मृत्यु हार दुईट डोज नहीं अक्सीजेन कमिबा आईसीयू में भर्ती होबार डर कमुची आईसीएमआर गवेषणा देला आश्वस्ति परलोक वरिष्ठ अभिनेता दिलीप कुमार 98 वर्ष रे मुंबई रे सुपरस्टार को देहांत शोकव्यक्त कले अगणित फैन और विशिष्ट व्यक्तित्व दीर्घ दिन धरी वयसजनित रोग सह लड़े करुते ट्राजेडिक शेष में श्रीमंदिर आज घणा लगे खड़ी और खड़ी लगीनीति अणसर गृह से गोपन नीतिकांति घंट काहाली सह मंदिर को खड़ी प्रसाद विजय एथर संपूर्ण खबर आज मोदी द्वितीय पाली सरकार प्रथम संप्रसारण संध्या 6टा रे शपथ नेब नुआ मंत्रिमंडल राष्ट्रपति भवन रे हेबो शपथ ग्रहण उत्सव शपथ ग्रहण पूर्व प्रधानमंत्री बासभवन में नेता गहली लगी नुआ मंत्री हेबाकु थिबा नेता माने प्रधानमंत्री बासभवन में पहुंची राष्ट्रीय अध्यक्ष जेपी नड्डा गृहमंत्री अमित शाह आसाम पूर्वतन मुख्यमंत्री सर्बानंद सोनोवाल प्रमुख पहुंची सारी ज्योतिरादित्य सिंधिया अजय मिश्र राजेन्द्र अग्रवाल वरुण गांधी राजीव रंजन नारायण राणे सुशील मोदी मीनाक्षी लेखी रीता बहुगुणा जोशी प्रमुख मंत्री हवा नहीं चर्चा जोर धरी ओडिशा रु अश्विनी वैष्णव और विश्वर विशेषवर टुडुं नाम चर्चा को आसुची कैबिनेट संप्रसारण पूर्व अनेक मंत्री इस्तफा दे चर्चा रमेश पोखरियाल निशंक संतोष गंगवार देवश्री चौधरी सदानंद गौड़ा इस्तफा दे कहपरिज मंत्री को पदोन्नति मिल पाए अनुराग ठाकुर को द्वितीय दायित्व दि जापे एवं आज हेबाकु थिबा कैबिनेट संप्रसारण में मोट 43 मंत्री शपथ नहीं पारते तेज संपर्क में अधिक आलोचना पाई आम सहित सीधासलख जोड़ी होती आम प्रतिनिधि दिव्यज्योति जोड़ी होती दिव्य वर्तमान सबुठ गुरुत्वपूर्ण कथा जे ओडिशार दुईज मंत्रिमंडल को जीवा नहीं चर्चा होशेषकर टुडुं कथा कहतु एवं अंजे दुईज मंत्री कौन अधिक अपडेट आसू देखु निश्चित भाव में आज केन्द्र मंत्रिमंडल संप्रसारण होतीशा उपर वर्तमान समस्त नजर रही ओडिशारु कहु दुई दुई जन नेता बड़ दायित्व मिल पाए जमीक अश्विनी वैष्णव ना पूर्व जदि जातीय गणमाध्यम चर्चा होता बर्तमान आउ गोटे नुआ नाम सामना को आसूसी विशेषवर टुडु विशेषवर टुडु नाम बर्तमान जोरसोर चर्चा होड़शारु दुईज को नुआ दायित्व मिल पाए केन्द्र मंत्रिमंडल सामिल हो पारती चर्चा आलोचना बर्तमान जातीय गणमाध्यम चली यार भितर आप देखिए अश्विनी वैष्णव प्रधानमंत्री कार्यालय जाए से भेटी सारी ए खबर जातीय गणमाध्यम रही तो निहाती भाव में चर्चा आलोचना तो चली यार भितर जी जी स्पष्ट चित्र आसूसी चर्चा आलोचना आहरी बढ़ी ओडिशा और जब ओडिशा परिप्रेक्ष्य में आलोचना करवा अश्विनी वैष्णव कथ आप देखते ओडिशा तर दीर्घ दिन अभिज्ञता रही ओडिशा से ग्राउंड जिले में काम कर विशेषकर कटक जिले में काम कर सुंदरगढ़ जिले में काम कर बालेश्वर जिले में काम कर तमाम अंचल लोक से बुली देखी लोक सुख दुख बुझे किभली मिशी ओडिशार लोक मैंने जानते तो ओडिशार जो से मंत्री होड़शार जो विकास कथ आम चिंता करते पूर्व भारत जो नुआ सूर्योदय कथ प्रधानमंत्री घोषणा करते निश्चित भाव में से घोषणा को फोकस कर दुई दुईज नुआ नेता दायित्व दिखाई मंत्रिमंडल सामिल कराऊ पूर्व दुईज मंत्री रही
ଏବଂ ତାପରେ ଆଉ ଦୁଇ ଜଣ ମନ୍ତ୍ରୀଙ୍କୁ ବର୍ତ୍ତମାନ ସାମିଲ କରାହେଉଛି। ସମସ୍ତ ନଜର ରହିଥିଲା ଯେ ଯେତେବେଳେ ପାଞ୍ଚ ରାଜ୍ୟରେ ନିର୍ବାଚନ ଅଛି ହୁଏତ ପାଞ୍ଚ ରାଜ୍ୟରେ ସେହି ପାଞ୍ଚ ରାଜ୍ୟରୁ ଅଧିକ ନେତାଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରାଯାଇପାରେ, କିନ୍ତୁ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନୂଆ ଭାରତର ସ୍ୱପ୍ନ ନେଇ ପ୍ରତି ବର୍ଗର ଲୋକମାନଙ୍କୁ ଏହି ମନ୍ତ୍ରିମଣ୍ଡଳ ସାମିଲ କରୁଛନ୍ତି। ସେ ମହିଳା ହୁଅନ୍ତୁ, ସେ ଏବିସି ହୁଅନ୍ତୁ, ଓବିସି କ୍ୟାଟେଗୋରୀ ହୁଅନ୍ତୁ, କିମ୍ବା ସେ ପଛୁଆ ବର୍ଗ ହୁଅନ୍ତୁ, କିମ୍ବା ଯେକୌଣସି ବର୍ଗର ଏସ୍ସି ଏସ୍ଟି ହୁଅନ୍ତୁ ବା ଯେକୌଣସି ବର୍ଗର ହୁଅନ୍ତୁ, ସମସ୍ତଙ୍କୁ ଏଥିରେ ସାମିଲ କରାହେଉଛି। ଏବଂ ସବୁଠୁ ବଡ଼ ମାପଦଣ୍ଡ ଏଥିରେ ଆପଣ ଦେଖିବେ, ସମସ୍ତେ ଦିଗ୍ଗଜ ଏବଂ ଶିକ୍ଷିତ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ଅଧିକ ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦିଆହେଉଛି, କାରଣ ଦେଖିବେ ଭାରତ ବର୍ଷରେ ଅଧିକ ଯୁବଗୋଷ୍ଠୀ ବର୍ତ୍ତମାନ ରହିଛନ୍ତି। ତ କିଭଳି ଯୁବଗୋଷ୍ଠୀଙ୍କ ବିକାଶ ହୋଇପାରିବ, ଜଣେ ଯୁବକ ହିଁ ଯୁବଗୋଷ୍ଠୀଙ୍କର ବିକାଶ କରିପାରିବ, ସେ ଦିଗରେ ସେ ଚିନ୍ତା କରିପାରିବ, ନୂଆ ଆଭିମୁଖ୍ୟ ଆଣିପାରିବ, ନୂଆ ଚିନ୍ତା ନୂଆ ଉଦାହରଣ ପାଲଟିବ, ତ ସେ ଦୃଷ୍ଟିକୋଣରୁ ଯୁବବର୍ଗଙ୍କୁ ଅଧିକ ଫୋକସରେ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ନୂଆ ଭାରତର ବିକାଶ, ନୂଆ ଭାରତ ନିର୍ମାଣରେ ଏମାନେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ହେବେ, ଗୋଟିଏ ଗୋଟିଏ ପିଲାର ସାଜିବେ ଏବଂ ଭାରତକୁ ଆଗକୁ ନେବେ ଏବଂ ଭାରତର ବିକାଶ ହେବ। ତ ସେ ଦିଗରେ ଓଡ଼ିଶା ଉପରେ ନିହାତି ଭାବରେ ସବୁ ନଜର ରହିଛି। ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ଥିଲା ପୂର୍ବ ଭାରତରୁ ନୂଆ ମିଶନ ବା ପୂର୍ବ ଭାରତରୁ ନୂଆ ସୂର୍ଯ୍ୟୋଦୟ, ତାହାରି ସେଇ କଥାରେ ସେଇ ଦିଗକୁ ଦେଖିବା ଯଦି ନିହାତି ଭାବରେ ଓଡ଼ିଶା ପାଇଁ ଏହା ଗୋଟିଏ ବଡ଼ ଉପହାର ବୋଲି ଆମେ କହିପାରିବା। ଅନୁମାନ କରାଯାଉଛି ଯେ କିଛି ବୈଜ୍ୟେଷ୍ଠ ଇସ୍ତଫା ଦେବେ ଏବଂ ନୂଆ ବା ଯେଉଁମାନେ ଯୁବକ ବର୍ଗ ରହିଛନ୍ତି ସେମାନଙ୍କୁ ସୁଯୋଗ ମିଳିବ। ୟା ଭିତରେ ସବୁ କ୍ଷେତ୍ରକୁ ଯେମିତି ଆପଣ କହୁଥିଲେ ଦଳିତଙ୍କ କଥା କୁହନ୍ତୁ, ଓବିସି କ୍ୟାଟେଗୋରୀ ଏବଂ ଇଏ ସମସ୍ତଙ୍କୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି ମନ୍ତ୍ରିମଣ୍ଡଳରେ। ୟା ଭିତରେ ଯେତେବେଳେ ଦେଖିବା ବିଶେଷ ଟୁଡୁଙ୍କ କଥା ସାମ୍ନାକୁ ଆସୁଛି ଓଡ଼ିଶାର, ଯେ ବିଶେଷ ଟୁଡୁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ, ତାଙ୍କର କାର୍ଯ୍ୟଶୈଳୀ କେମିତି ରହିବ ଦିବ୍ୟ? ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଆଲୋଚନା କରିବା କାହିଁକି ବିଶେଷ ଟୁଡୁ, କାହିଁକି ବିଶେଷ ଟୁଡୁଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରାଯିବା ପାଇଁ ଏ ଚର୍ଚ୍ଚା, ଯଦି ଆପଣ ଦେଖିବେ ଯେତେବେଳେ ବିଶେଷ ଟୁଡୁ ଅନେକ ଦିନ ଧରି କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି, ବିଶେଷ କରି ମୟୂରଭଞ୍ଜରୁ ଯେହେତୁ ସେ ବିଲଙ୍ଗ କରୁଛନ୍ତି, ମୟୂରଭଞ୍ଜର ସାଂସଦ ରହିଛନ୍ତି, ସେଥିପାଇଁ ସେଇ କମ୍ୟୁନିଟି ଅର୍ଥାତ୍ ଯେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି ବିଶେଷ ଟୁଡୁ, ସେଇ କମ୍ୟୁନିଟି ବିଶେଷ କରି ଓଡ଼ିଶାରେ ଅଧିକ ରହିଛନ୍ତି, ତାଙ୍କୁ ଯେହେତୁ ଅଣଦେଖା କରାଯାଇଛି ବିଶେଷ କ୍ଷେତ୍ରରେ, ରାଜ୍ୟରେ ରାଜ୍ୟ ସରକାର ବିଶେଷ ଟୁଡୁ ବା ଆଦିବାସୀ ଜନଜାତିଙ୍କୁ ଅଧିକ ଅଣଦେଖା କରିଛନ୍ତି, ଏହାର ଅଭିଯୋଗ ମଧ୍ୟ ରହିଛି। କିଭଳି ଭାବରେ ଆଦିବାସୀଙ୍କର ବିକାଶ ହୋଇପାରିବ, କିଭଳି ଭାବରେ ଜନଜାତିର ବିକାଶ ହୋଇପାରିବ, ସେ ଦିଗରେ ବିଶେଷ ଟୁଡୁଙ୍କୁ ନୂଆ ଦାୟିତ୍ୱ ଦିଆଯାଉଛି। ବିଶେଷ ଟୁଡୁ ଯେତେବେଳେ ମନ୍ତ୍ରିମଣ୍ଡଳ ସାମିଲ ହେବେ, ଓଡ଼ିଶାର ଯେଉଁମାନେ ରହିଛନ୍ତି ଆଦିମ ଜନଜାତି ବା ଆଦିବାସୀ ଜନଜାତିର ଯେଉଁମାନେ ରହିଛନ୍ତି ସେମାନଙ୍କ ବିକାଶରେ ସେ ଅଧିକ ସହଭାଗିତା ଦେବେ, ତାଙ୍କ ବିକାଶ କିଭଳି ଅଧିକ ତ୍ୱରାନ୍ୱିତ କରାଯିବ, ସେ ଦିଗରେ କ'ଣ କ'ଣ ନୂଆ ନୂଆ ପଦକ୍ଷେପ ନିଆଯିବ, ସେ ଦିଗରେ ତାଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ ରହିବ। ଏବଂ ତା ସହିତ ଆପଣ ଦେଖିବେ ଏବଂ ବିଶେଷ ଟୁଡୁଙ୍କର ଯେହେତୁ ମୟୂରଭଞ୍ଜରୁ ସେ ବିଲଙ୍ଗ କରୁଛନ୍ତି, ଉତ୍ତର ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ନିହାତି ଭାବରେ ଆମେ କହିପାରିବା ଏହା ଗୋଟିଏ ବଡ଼ ଉଦାହରଣ ହେବ ଓଡ଼ିଶା ପାଇଁ, ଯେ କିଭଳି ଭାବରେ ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶା ଏବଂ ଦେଖିବେ ଉତ୍ତର ଓଡ଼ିଶାରେ ଯେଉଁ ଆଦିବାସୀ କ୍ୟାଟେଗୋରୀ ଆଦିବାସୀ ଜନଜାତି ଯେଉଁମାନେ ରହିଛନ୍ତି ସେମାନଙ୍କ ଭୋଟ୍ ବ୍ୟାଙ୍କ ଗୋଟିଏ ପ୍ରମୁଖ ଭୋଟ୍ ବ୍ୟାଙ୍କ ହେବ ଆଗାମୀ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ। ତ ସେ ଦୃଷ୍ଟିକୋଣରୁ ନିହାତି ଭାବରେ ବିଶେଷ ଟୁଡୁ ଗୋଟିଏ ବଡ଼ ଉଦାହରଣ ସାଜିବେ ଏବଂ ବିଶେଷ ଟୁଡୁଙ୍କୁ ଏଥିପାଇଁ ନିଆଯାଉଛି, ଆଦିବାସୀଙ୍କ ଭୋଟ୍ ବ୍ୟାଙ୍କକୁ କିଭଳି ଏଠି ବଜାୟ ରଖାଯାଇପାରିବ, ଆଦିବାସୀ ଭୋଟ୍ ବ୍ୟାଙ୍କକୁ କିଭଳି ନିଜ ଆଡ଼କୁ ଅଣାଯାଇପାରିବ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ବିଶେଷ କଥା ଆପଣ କହୁଥିଲେ ଯେ ପୂର୍ବ ବା ଭାରତର ବିକାଶ ପୂର୍ବୋଦୟରୁ ହିଁ ଆରମ୍ଭ ହେବ, ଏକଥା ପ୍ରଧାନମନ୍ତ୍ରୀ ଅନେକ ସମୟରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି। ଏହାପରେ ଆଲୋଚନା କରିବା ଯେ ଖାସ୍ କରି ଯଦି ଦେଖିବା ପଶ୍ଚିମବଙ୍ଗ କଥା, ପଶ୍ଚିମବଙ୍ଗରେ ମଧ୍ୟ କିଛି ନୂଆ ଚେହେରା ବର୍ତ୍ତମାନ ମନ୍ତ୍ରିମଣ୍ଡଳକୁ ଯିବା ନେଇ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ସମୟରେ ଦିବ୍ୟ ଆଲୋଚନା କରିବା, ଆମ ସହିତ ଯୋଡ଼ି ରହିଥାନ୍ତୁ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ କେନ୍ଦ୍ର କ୍ୟାବିନେଟ୍ରେ ବର୍ତ୍ତମାନ କେଉଁମାନେ ମନ୍ତ୍ରୀ ରୂପରେ ନୂଆ ଚର୍ଚ୍ଚା ରୂପରେ ବର୍ତ୍ତମାନ ଆସିବେ, ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଜାତୀୟ ରାଜନୀତିରେ ମଧ୍ୟ ଗୋଟେ ହଇଚଇ ସୃଷ୍ଟି ହୋଇଛି, ୟାକୁ ନେଇ ଆଲୋଚନା କରୁଛେ। ଦିବ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଯେମିତି ଆମେ କହୁଥିଲେ ଯେ ପୂର୍ବ ଭାରତକୁ ବେଶୀ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ, ଏହାରି ଭିତରେ ଯଦି ଦେଖିବା ପଶ୍ଚିମବଙ୍ଗ କଥା, ଖାସ୍ କରି ବର୍ତ୍ତମାନ ଆଲୋଚନା ହେଉଛି ଯେ ପଶ୍ଚିମବଙ୍ଗରୁ ମଧ୍ୟ କିଛି ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେବେ ଆଉ ନୂଆ ଚେହେରାକୁ ମଧ୍ୟ ପ୍ରଧାନମନ୍ତ୍ରୀ ସୁଯୋଗ ଦେଇପାରନ୍ତି। ଦିବ୍ୟ, ତେବେ ଦିବ୍ୟଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ ହୋଇପାରୁନି, ଆମେ ଚେଷ୍ଟା କରୁଛୁ ଦିବ୍ୟଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ପ୍ରଥମ ସମ୍ପ୍ରସାରଣ ହେଉଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଯେ ଟିମ୍ ମୋଦିରେ କାହାକୁ ସୁଯୋଗ ମିଳିବ, କେଉଁମାନେ ନୂଆ ମନ୍ତ୍ରୀ ରୂପରେ ଏଠାରେ ଚୟନ ହେବେ। ସନ୍ଧ୍ୟା 6ଟାରେ ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି ଭବନରେ ହେବ ଶପଥ ଗ୍ରହଣ।
ଶପଥ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ନେତାଙ୍କର ବର୍ତ୍ତମାନ ଗହଳି ଲାଗିଛି। ନୂଆ ମନ୍ତ୍ରୀ ହେବାକୁ ଥିବା ନେତାମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରମୁଖ ପହଞ୍ଚି ସାରିଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ଯେ ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କ ଚେହେରା ସାମ୍ନାକୁ ଆସିବ। ତେବେ ଗଗନ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ଗଗନ, ଆମେ ଯେମିତି ଆଲୋଚନା କରୁଛେ, ପୂର୍ବ ଭାରତକୁ ପ୍ରଧାନମନ୍ତ୍ରୀ ବିଶେଷ ଭାବରେ ଫୋକସ୍ କରିଛନ୍ତି, ଯାହାଫଳରେ ଓଡ଼ିଶାରୁ ଦୁଇଟି ଚେହେରା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସେହି ହିସାବରେ ଯଦି ଦେଖିବା ପଶ୍ଚିମବଙ୍ଗର ଚିତ୍ର କ'ଣ ରହିବ? ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ମୟୀ ବର୍ତ୍ତମାନ ବିଶ୍ୱେଶ୍ୱର ଟୁଡୁଙ୍କ ଘରେ ମୁଁ ବର୍ତ୍ତମାନ ଅଛି। ଆପଣ ଦେଖିପାରୁଥିବେ ବିଶ୍ୱେଶ୍ୱର ଟୁଡୁଙ୍କ ଯୋଉ ତାଙ୍କର ରହିଛନ୍ତି ସାଥୀମାନେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କୁ ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ବର୍ତ୍ତମାନ ତାଙ୍କ ଘରେ ସେମାନେ ପହଞ୍ଚିଲେଣି। ଗୋଟେ ଲମ୍ବା ଭିଡ଼ ଦେଖିବାକୁ ମିଳିଲାଣି ତାଙ୍କ ଘରେ, କାହିଁକିନା ସେ ନିକଟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ସେଥିରେ ପାଖାପାଖି ଚାଳିଶ ନେତା ସେଠି ଉପସ୍ଥିତ ଥିଲେ। ସେଠି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯଦି କହିବା, ନିଶ୍ଚିତ ଭାବେ ଯଦି ସେ ଦୁଇ ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଉପହାର ପୁଣି ହେବ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପାଇଁ, କାହିଁକିନା ଅଲରେଡି ଦୁଇ ଜଣ ମନ୍ତ୍ରୀ ଆମ ରହିଛନ୍ତି। ପୁଣି ତାପରେ ଦୁଇ ଜଣଙ୍କ ନାଁ ଯୋଉ ଚର୍ଚ୍ଚା ହଉଥିଲା, ସେମାନେ ଦୁଇ ଜଣ ଯାକ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସାମିଲ ହେଇଥିଲେ। ସିଧା ପ୍ରତିକ୍ରିୟା ନେବା କଣ କହିବେ, କିଛି ଆଶାବାଦୀ ଆପଣ ଅଛନ୍ତି ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ? କାହିଁକିନା ଆପଣ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଯେ ଆପଣ ବୈଠକରେ ସାମିଲ ହେଇଥିଲେ। ବୋଧେ ଲିଙ୍କଟି କଟିଯାଇଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ବିଶେଷତ୍ୱ ଟୁଡୁ ଯେ ନୂଆ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସ୍ଥାନ ପାଇବା ନେଇ ମଧ୍ୟ ଚର୍ଚ୍ଚା ହେଉଛି ଓଡ଼ିଶାରୁ। ଯେହେତୁ ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ ପୂର୍ବରୁ ରହିଛନ୍ତି, ପୁଣି ଦୁଇ ଜଣଙ୍କ ଚେହେରା ଯେତେବେଳେ ସାମ୍ନାକୁ ଆସୁଛି ଯେ ପୁଣି ଦୁଇ ଜଣ ମନ୍ତ୍ରୀ ଭାବରେ ଚୟନ ହେବେ, ୟାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଏବଂ ଆଲୋଚନା, ଏବଂ ଓଡ଼ିଶା ପାଇଁ ମଧ୍ୟ କମ୍ ଛୋଟିଆ କଥା ନୁହେଁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବ ଭାରତକୁ ଯେମିତି ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି, ୟା ଭିତରେ ପଶ୍ଚିମବଙ୍ଗ କଥା ଯଦି ଦେଖିବା, ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ନୂଆ ଚେହେରା ସାମ୍ନାକୁ ଆସିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ୟା ଭିତରେ ମଧ୍ୟ ରାଜ୍ୟ ରାଜନୀତିରେ ଗୋଟିଏ ହଇଚଇ ସୃଷ୍ଟି ହୋଇଛି ଯେ ଜାତୀୟ ରାଜନୀତିରେ ବା ବର୍ତ୍ତମାନ ମୋଦିଙ୍କର ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯିବ, ଯେଉଁ ମନ୍ତ୍ରୀମାନେ ସାମିଲ ହେବେ ସେମାନେ କେଉଁମାନେ ରହିବେ, ଏବଂ ଖାସ୍ କରି କେଉଁ ରାଜ୍ୟକୁ ଫୋକସ୍ କରୁଛନ୍ତି, କେଉଁଠୁ ମନ୍ତ୍ରୀମାନେ ବା କେଉଁଠୁ ପ୍ରତିନିଧିତ୍ୱ କରୁଥିବା ନେତାମାନେ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ୟାକୁ ନେଇକି ଚର୍ଚ୍ଚା ହେଉଛି। ୟା ଭିତରେ ମଧ୍ୟ କିଛି ବୟୋଜ୍ୟେଷ୍ଠ ଯେଉଁମାନେ ମନ୍ତ୍ରୀ ରହିଛନ୍ତି ସେମାନେ ମଧ୍ୟ ଇସ୍ତଫା ଦେବେ, ୟାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଆଜି ସନ୍ଧ୍ୟା 6ଟାରେ ଯେତେବେଳେ ବୈଠକ ବସିବ, ତାପରେ ପୁରା ଚିତ୍ର ସାମ୍ନାକୁ ଆସିବ କେଉଁମାନଙ୍କୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ସାରିଛନ୍ତି ଏବଂ ଏନେଇକି ମଧ୍ୟ ଆଲୋଚନା ହେଉଛି। ତେବେ ନେଇ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜରାମ ଶତପଥୀ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ ଜଣାଇବି। ପ୍ରଥମେ ଆପଣଙ୍କର ରିଆକ୍ସନ୍ ନେବାକୁ ଚାହିଁବା ଯେ ବର୍ତ୍ତମାନ ଦୁଇ ଦୁଇଟି ଆଉ ନୂଆ ଚେହେରା ଓଡ଼ିଶାରୁ ମନ୍ତ୍ରିମଣ୍ଡଳରେ ଯୋଡ଼ି ହେବେ, କୋଠି ନା କୋଠି ଇଏ ଓଡ଼ିଶା ପାଇଁ ଗୋଟେ ବଡ଼ ଖୁସି ଖବର କି? ଏଇଟା ସାଧାରଣତଃ ସବୁବେଳେ ଦେଖାଯାଏ, ଯୋଉ ରାଜ୍ୟର ଏମ୍ପି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି ସେଇ ରାଜ୍ୟର ଲୋକମାନେ ଟିକେ ଖୁସି ହୁଅନ୍ତି ଯେ ଆମର ଲୋକ ପାଇଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। ଏବଂ ଓଡ଼ିଶା ବିଶେଷ କରି ବେଶୀ ଖୁସି ହେବାର କାରଣ ଏଇଥିପାଇଁ ଯେ ଆପଣ ଦେଖିବେ, ଆଗରୁ ଯେତେବେଳେ କଂଗ୍ରେସର ମନ୍ତ୍ରିମଣ୍ଡଳ କେନ୍ଦ୍ରରେ ହଉଥିଲା ସେତେବେଳେ ଓଡ଼ିଶା ଲୋକ ବେଶୀ କିଛି ତା ଦେହରେ ସ୍ଥାନ ପାଉନଥିଲେ, ଆଉ ଯଦି ବା ପାଉଥିଲେ ତାଙ୍କର ଏମିତି କିଛି ବେଶୀ ପ୍ରଭାବ ମଧ୍ୟ ନଥିଲା। ତେଣୁ କଂଗ୍ରେସ ଶାସନ ବେଳେ ଓଡ଼ିଶା ଟିକେ ଅବହେଳିତ ଅବସ୍ଥାରେ ସବୁବେଳେ ଥିଲା। ଏନ୍ଡିଏ ଶାସନ ଯେତେବେଳେ ଆସିଛି କେନ୍ଦ୍ରରେ, ଆପଣ ଦେଖିବେ ଓଡ଼ିଶାର ବହୁତ ଲୋକ, ବହୁତ ଏମ୍ପି ସେମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ବେଶ ତାଙ୍କୁ କାମ କରିବାର ସୁଯୋଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ସବୁ ମିଳିଛି। ତେଣୁ ଏବେ ଯଦି ଆପଣ କହୁଛନ୍ତି, ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, ଆମର ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜର ଲୋକସଭା ଏମ୍ପି ଏବଂ ଅଶ୍ୱିନୀ ବୈଷ୍ଣବ ଯିଏ ବିଜେପି ଏବଂ ବିଜେଡିର ମିଳିତ ଉଦ୍ୟମରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ସେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ ଏବଂ ଯୋଉ 40 ଜଣ ଏମ୍ପିଙ୍କି ଡାକି 40 ଜଣଙ୍କୁ ଡାକିଥିଲେ ପ୍ରଧାନମନ୍ତ୍ରୀ ତାଙ୍କ ବାସଭବନରେ, ସେ 40 ଜଣ ଯୋଉ ଆଜି ଶପଥ ଗ୍ରହଣ କରିବେ ତାଙ୍କ ଭିତରେ ଟୁଡୁ ଅଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଛନ୍ତି ବୋଲି ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି। ତେଣୁ ସେ 2 ଜଣ
प्रधानमंत्री जो चर्चा हो सब वर्ग को फोकस कर दलित क्या कहतु ओबीसी पछुआ वर्ग ये सब क्षेत्र को नजर रखी से बर्तमान नुआ मंत्रिमंडल गठन करने चाहते खास कर युवक मान बेसी सुजोग दि जाए এই মন্ত্রিমণ্ডলে যে সব নিচ্ছে যা না সব বর্তমানে আলোচনা হচ্ছে গণমাধ্যমের জাতীয় গণমাধ্যমে আপনার দেখবে ফোকস করা যাচ্ছে কাহা উপরে না যে দলিত সম্প্রদায়ের লোক আদিবাসী সম্প্রদায়ের লোক ওবিসি এবং এই বর্গর লোক মানুষ যে সব অমপি অই মানুষ বেশি সুযোগ দিয়া যাচ্ছে মন্ত্রিমণ্ডল এক দুইরে মন্ত্রিমণ্ডলের বর্তমান হারাহারি বয়স যদি আপনার দেখবে তাহলে যা গোটে হিসাব গোটে গণমাধ্যমে প্রকাশিত হচ্ছিল বর্তমানে এটা গোটে ইয়ঙ্গর মিনিষ্ট্রি হওয়া যাচ্ছে মানে বয়স বেশি নুহে হারাহারি বয়স সমস্ত অঠাবন বা অঠাবন কম হব পুরা মন্ত্রিমণ্ডল শপথ নিয়ে সারিবে আপনার দেখবে তাহলে এটা যেতে মন্ত্রী সব হবে সে বয়স হারাহারি অঠাবন অধিকা হবনি হারাহারি বয়স মন্ত্রিমণ্ডল এক দুই তিন হচ্ছে যা তো মু কইলি যে এতে প্রধানমন্ত্রী সবলে চেষ্টা করছেন তাঁক মন্ত্রিমণ্ডলের যোগ্যতা সম্পন্ন ব্যক্তি আনিয়া পাই খালি জাতি কি সম্প্রদায় আধারে নুহে সে কোয়ালিফাইড লোক হইতিবে তাঁকর কম্পিটেন্সি থিব মানে সেমতিয়া লোক আপনার দেখবে প্রধানমন্ত্রী বাছিকি আনিছেন খালি যে ওটা আঞ্চলিক ভিত্তরে বা জাতি ভিত্তরে আনিছেন তা নুহে সে ফিল্ডরে বেশ অভিজ্ঞ বেশ রয়েছে সে মন্ত্রিমণ্ডলের সুযোগ দিয়াযাই পারে বলে বর্তমান চর্চা হচ্ছে ইয়া ভিতরে শ্রীযুক্ত শতপথী আউ গোটে কথা চর্চা হচ্ছে যেহেতু আগকু পাঁচটি রাজ্যের বিধানসভা নির্বাচন হব বোধ হয়ে তা উপরে ফোকস করে পারেন প্রধানমন্ত্রী হ্যাঁ আজি সম্পূর্ণ 43 জনকৰ তো চিঠা মো পাখৰে বৰ্তমান নাই অফিচিয়ালি তো মধ্য ঘোষণা হেইনি তেণু কোউ ৰাজ্যৰ কেতে সেটা বৰ্তমান মো পাখৰে কৈয়া তো সম্ভৱ নহয় কিছু কথা হৈছে আপুনি যা কৈলে যে আগকু উত্তৰ প্ৰদেশ এবং পঞ্জাব উত্তৰাখণ্ড এইসব ৰাজ্যৰে সব হব নির্বাচন হব বিধানসভা নির্বাচন নিশ্চিত ভাবে প্রধানমন্ত্রী চাইবে যে সেই সব রাজ্যের টিকে অধিকা রিপ্রেজেন্টেশন দেব বা সেই সব রাজ্যের এমপি মানুষ মন্ত্রিমণ্ডলে টিকে অধিকা স্থান দেলে যা মু প্রথম কৌছি তাঁক খুশি হবে যে আমার লোক কেন্দ্রের মন্ত্রী হয়েছেন তবে সেইটা হুয়ে তো চর্চা মধ্যে হচ্ছে গণমাধ্যমে আলোচনা মধ্যে হচ্ছে যে প্রধানমন্ত্রী তা উপরে মধ্যে গুরুত্ব দেবে বর্তমান দেখুন উত্তরপ্রদেশ রু আঠ জন না নয় জন মন্ত্রী অনেক তাপরে বি আমি যা দেখুছ অপনা দল জনে মহিলা সাংসদ সে কুয়াড়ে স্থান পাই বলে কথা হচ্ছে তেমন মানে নিশ্চিত ভাবে যে রাজ্যের বিধানসভা নির্বাচন হওয়া যাচ্ছি তা উপরে তো নিশ্চয় ফোকস রইব স্বাভাবিক নিশ্চিত ভাবে কিন্তু সবুঠ গুরুত্বপূর্ণ কথা হচ্ছে যেহেতু দক্ষতা বিশিষ্ট লোক নিয়াযাচ্ছি এবং ইয়ঙ্গেস্ট মিনিষ্ট্রি যে কথা আপনার কৌলে যে বাস্তবিক ভাবে ইহা মন্ত্রিমণ্ডলক গোটে বা দেশক গড়বার গোটে নূয় ভূমিকা গ্রহণ করব যা বর্তমান প্রধানমন্ত্রী ফোকস দেখছেন ইয়া ভিতরে আপনার জাঁচান যে শ্রীযুক্ত শতপথী প্রধানমন্ত্রী সবুলে পূর্ব ভারত কু বেশি ফোকস করতে ওড়শা কু যেমি ফোকস করছেন পশ্চিমবঙ্গ কথা যদি কহা পশ্চিমবঙ্গ কু ফোকস রয়েছে খাস করে পশ্চিমবঙ্গর মধ্যে অনেক নূয় চেহারা বর্তমান সামনাকু আসব হ্যাঁ পশ্চিমবঙ্গে দেখুন অনেক হয়ে তো ভাবুথিবে যে পশ্চিমবঙ্গে যেহেতু এবে বিধানসভা নির্বাচন হেলা এবং সেতরে বিজেপি ক্ষমতাকে আসিব বলিকি যে আকলন করছিল সেটা ভুল প্রমাণিত হল সেমানকর সংখ্যা বহুত বড়িলা সেমানে তিন থিলে আর বিধানসভায় এথরক 77 আসনে জিতিলে এটা তো বড়িলা নিশ্চয় কিন্তু ক্ষমতাকে আসিপারিলে নাহি এরপরে মধ্যে প্রধানমন্ত্রী যা মূলরু কৌছেন মানে 2014 রু প্রধানমন্ত্রী হওয়ার দিন ঠার নরেন্দ্র মোদি সবুলে এই কথা উপরে বেশি গুরুত্ব আরোপ করছেন যে ভারত সেতবে বিকশিত হয়ে পারিব ভারত সেতবে আগুক যাইপারিব বিকাশ পথরে যেত ভারতর সবু অঞ্চলরে
ବିକାଶର ଧ୍ୱନି ଶୁଣାଯିବ। ବର୍ତ୍ତମାନ ଭାରତର ବିକାଶର ଧ୍ୱନି ଯାହା ଆମେ ଦେଖୁଛେ ପଶ୍ଚିମାଞ୍ଚଳରେ କେବଳ ଶୁଭୁଛି, ମହାରାଷ୍ଟ୍ର ଗୁଜରାଟ ସେହିସବୁ ଅଞ୍ଚଳରେ ଆପଣ ଦେଖିବେ, ଏବଂ ଦକ୍ଷିଣରେ ତାମିଲନାଡୁ ଇଆଡ଼େ ଓଡ଼ିଶା ପାଇଁ, କାହିଁକି ନା ଅଲରେଡି ଦୁଇ ଜଣ ମନ୍ତ୍ରୀ ଆମର ରହିଛନ୍ତି, ପୁଣି ତାପରେ ଦୁଇ ଜଣଙ୍କ ନାଁ ଯୋଉ ଚର୍ଚ୍ଚା ହଉଥିଲା ସେମାନେ ଦୁଇ ଜଣ ଯାକ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସାମିଲ ହେଇଥିଲେ, ସିଧା ପ୍ରତିକ୍ରିୟା ନବା କଣ କହିବେ, କିଛି ଆଶାବାଦୀ ଆପଣ ଅଛନ୍ତି ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ, କାହିଁକି ନା ଆପଣ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଯେ ଆପଣ ବୈଠକରେ ସାମିଲ ହେଇଥିଲେ? ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଯେଉଁ ଖବର ଅଛି ନିଶ୍ଚିତ ଭାବରେ ସେଇଟା ସଠିକ୍ ଖବର ଅଛି। ତାର କାରଣ ଆଜି ସକାଳୁ ଆମକୁ ଗୋଟେ ସୂଚନା ଆସିଲା ଯେ 11:30 ବେଳୁ ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ବାସଭବନକୁ ଆସନ୍ତୁ, ବୈଠକ ଅଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଯାଇକରି ପହଞ୍ଚିଲୁ ଏବଂ ଦୁଇ ତିନିଟା ବିଷୟ ଆକ୍ଚୁଆଲି ସୂଚନା ଆମକୁ ଖାଲି ମିଳିଲା ଯେ 5 ବେଳେ ଆପଣମାନେ ରାଷ୍ଟ୍ରପତି ଭବନକୁ ଯିବେ, ସେଠି ଆପଣମାନେ ଶପଥ ନେବେ, ଏତିକି କେବଳ ସୂଚନା ଥିଲା। ତାପରେ ବାକି କଥା ଅନ୍ୟାନ୍ୟ ପରେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଜଣାଇବେ ବୋଲି କହିଛନ୍ତି। ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ମିଳୁଛି ଭାବେ ନବନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରୀୟ ସମ୍ପାଦକ, ପୁଣି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି, କିଛି ଦାୟିତ୍ୱ ନୂଆ ମିଳୁଛି, ତାକୁ କିଭଳି ଭାବେ ଆପଣ ଦେଖନ୍ତି ଏବଂ ଓଡ଼ିଶା ପାଇଁ ଇଏ କେତେ ବଡ଼ ଅବଦାନ ହେବ ବୋଲି ଆପଣ କହିବେ? ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକାର ତାଙ୍କର ମାପଦଣ୍ଡ ଅଛି, ସେଇ ମାପଦଣ୍ଡରେ କାହାକୁ କେଉଁଠି ସେଇ କଥାକୁ ସିଏ ନଜର କରୁଛନ୍ତି ଏବଂ ସେଇ ଅନୁସାରେ ଆପଣ ଦେଖୁଥିଲେ ଯେ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ, ପୁଣି ଥରେ ଯେଉଁ ଚର୍ଚ୍ଚା ହେଉଛି ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ, ସେ ନେଇ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ପୁରା ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଆଜି ସକାଳେ ସୂଚନା ଆସିଥିଲା ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଗଲେ ଏବଂ ସେଠାରୁ ତାଙ୍କୁ ଯାହା ଖବର ଆସିଲା ଯେ ଆଜି 5 ବେଳେ ଅପରାହ୍ନ ବା ସନ୍ଧ୍ୟା 5 ସେ ରାଷ୍ଟ୍ରପତି ଭବନକୁ ଯିବେ ଏବଂ ସେଠାରେ ଶପଥ ଗ୍ରହଣ କରିବେ। କ'ଣ ନୂଆ ଦାୟିତ୍ୱ ତାଙ୍କୁ ଦିଆଯିବ ତା ଉପରେ ମଧ୍ୟ ସେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସୁଚାରୁ ରୂପେ ତାଙ୍କ ଦାୟିତ୍ୱକୁ ତୁଲାଇବେ। ଆଉ ସବୁଠୁ ଖୁସିର କଥା ହେଉଛି ଯେ ଓଡ଼ିଶାରୁ 2 ମନ୍ତ୍ରୀ ଥିବାବେଳେ ପୁଣି ଓଡ଼ିଶାକୁ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପୁଣି 2 ନୂଆ ମନ୍ତ୍ରୀ ଭାବରେ ମଧ୍ୟ ଶପଥ ନେବେ। ତେବେ ଆଜି ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ପ୍ରଥମ ସମ୍ପ୍ରସାରଣ, ସନ୍ଧ୍ୟା 6 ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି ଭବନରେ ହେବ ଶପଥ ଗ୍ରହଣ ଉତ୍ସବ ଏବଂ ଶପଥ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନେକ ନେତାଙ୍କ ଗହଳି ଲାଗିଥିଲା ଏବଂ ନୂଆ ମନ୍ତ୍ରୀ ହେବାକୁ ଥିବା ନେତାମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ, ଯେଉଁଥିରେ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରହିଥିଲେ, ଗୃହମନ୍ତ୍ରୀ ଅମିତ ଶାହା ରହିଥିଲେ ଏବଂ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅଜୟ ମିଶ୍ର, ରାଜେନ୍ଦ୍ର ଅଗ୍ରୱାଲ, ବରୁଣ ଗାନ୍ଧୀ, ରାଜୀବ ରଞ୍ଜନ ନାରାୟଣ ରାଣେ, ସୁଶୀଲ ମୋଦି, ମିନାକ୍ଷୀ ଲେଖି, ରୀତା ବହୁଗୁଣା ଯୋଶୀ ପ୍ରମୁଖଙ୍କ ମନ୍ତ୍ରୀ ହେବା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରୁ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। 2 ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସ୍ଥାନ ନେଇପାରନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ୟାକୁ ମଧ୍ୟ ସେ ପୁରା ବର୍ତ୍ତମାନ ସ୍ପଷ୍ଟ କରିସାରିଛନ୍ତି ବିଶ୍ୱେଶ୍ୱର ଟୁଡୁ ଯେ ଆଜି ସେ ଶପଥ ଗ୍ରହଣରେ ମଧ୍ୟ ସାମିଲ ହୋଇଛନ୍ତି। କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ଅନେକ ମନ୍ତ୍ରୀ ମଧ୍ୟ ଇସ୍ତଫା ବର୍ତ୍ତମାନ ଦେଇସାରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ରାଜରାମ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ସହିତ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ ଆଲୋଚନା କରିବା, ଯେହେତୁ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିକ୍ରିୟା ଆସୁଥିଲା କିନ୍ତୁ ବର୍ତ୍ତମାନ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ 43 ନୂଆ ମନ୍ତ୍ରୀ ବା 43 ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ପଡ଼ିଛି, ଖାସ କରି 43 ମନ୍ତ୍ରୀ ରହିବେ ନା ପୁଣି ମଧ୍ୟ ପ୍ରଧାନମନ୍ତ୍ରୀ ରିପିଟ୍ କରିପାରନ୍ତି, ମାନେ ଖାସ କରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ପ୍ରତାପ ଷଡ଼ଙ୍ଗୀଙ୍କ କଥା କହିବା, ଏମାନଙ୍କୁ ପୁଣି ନୂଆ ଦାୟିତ୍ୱ ମିଳିପାରେ କି? ଅନେକ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଯେଉଁମାନଙ୍କ ପାଖରେ ଏକାଧିକ ବିଭାଗ ଅଛି, ଏକାଧିକ ମନ୍ତ୍ରୀ ବିଭାଗ ଅଛି, ମନ୍ତ୍ରିମଣ୍ଡଳ ଅଛି ସେମାନଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସମ୍ପ୍ରସାରଣ ହେଉଛି ଏବଂ ତା ସାଙ୍ଗରେ କିଛି ପୁରୁଣା ମନ୍ତ୍ରୀଙ୍କୁ ବାଦ ଦିଆଯାଇକିରି ନୂଆ ଚେହେରା ଅଣାଯାଉଛି ମନ୍ତ୍ରୀ ଭାବରେ, ତେଣୁ ନିଶ୍ଚିତ ଭାବରେ ବିଭାଗରେ ଅଦଳ ବଦଳ ହବ। ବିଭାଗରେ ଅଦଳ ବଦଳ ହବ ମାନେ କିଛି ମନ୍ତ୍ରୀଙ୍କ ଠାରୁ ଯେଉଁମାନଙ୍କ ପାଖରେ ଅଧିକା ବିଭାଗ ଅଛି ତାଙ୍କୁ କାଢିକିରି ଆଉ କାହାକୁ ଦେଇପାରନ୍ତି, ନିଶ୍ଚିତ କରିବେ। ସେଇଟାର ସ୍ପଷ୍ଟ ଚିତ୍ର ଏବେ ତ ଜଣାପଡ଼ିବନି, ସେଟାର ସ୍ପଷ୍ଟ ଚିତ୍ର କେବଳ ଜଣାପଡ଼ିବ ସେମାନେ ଶପଥ ନେଇ ସାରିଲା ପରେ। ଆଜ୍ଞା,
ଅନେକଭୂତ କହୁଛନ୍ତି ସେତିକି ବେଳକୁ ଜଣାପଡିବ, ମାନେ ଶପଥ ଗ୍ରହଣ ପୂର୍ବରୁ ସେ ଲିଷ୍ଟ ବାହାରିବ ବାହାରିପାରେ, କିନ୍ତୁ ଶପଥ ଗ୍ରହଣ ପରେ ହିଁ ନର୍ମାଲି ଦେଖାଯାଏ କାହାକୁ କୋଉ ବିଭାଗ ମିଳିଲା ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଶତପଥୀ, ଆଜି ସନ୍ଧ୍ୟାରେ ସବୁ ଚିତ୍ର ବା ସ୍ପଷ୍ଟ ହବ, ସାମ୍ନାକୁ ଆସିବ ଯେ କାହାକୁ କେଉଁ ବିଭାଗ ଦିଆଯାଇଛି ଦାୟିତ୍ୱ ଏବଂ ମନ୍ତ୍ରିମଣ୍ଡଳରେ କେଉଁ ନୂଆ ଚେହେରା ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜରାମ ଶତପଥୀ ମଧ୍ୟ ଯୋଡ଼ି ହୋଇଥିଲେ। ଯେହେତୁ ମୋଦିଙ୍କର ଦ୍ୱିତୀୟ ପାଳି ସରକାରର ଆଜି ପ୍ରଥମ ସମ୍ପ୍ରସାରଣ ହେଉଛି, ସେ ନେଇକି ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଦିଲ୍ଲୀରୁ ଗଗନ ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଦିବ୍ୟ ମଧ୍ୟ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ସନ୍ଧ୍ୟା 6 ପରେ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ ହେବ, ତାପରେ ପୁରା ଚିତ୍ର ସାମ୍ନାକୁ ଆସିବ। ତେବେ ଆଜି ମୋଦିଙ୍କ ଦ୍ୱିତୀୟ ପାଳି ସରକାରର ପ୍ରଥମ ସମ୍ପ୍ରସାରଣ, ସନ୍ଧ୍ୟା 6 ଶପଥ ନେବ ନୂଆ ମନ୍ତ୍ରିମଣ୍ଡଳ। ତେବେ ବର୍ତ୍ତମାନ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର।